ଭିଜିଲାନ୍ସ ଚାଲରେ ପେକ୍ସ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଶିବତୁଳା ଗ୍ରାମରେ ଥିବା ସେବା ସମବାୟ ସମିତିର ସମ୍ପାଦକ କୁନା ନାୟକ ଓ ଡାଟା ଏଣ୍ଟ୍ରି ଅପରେଟର ଦେବାନନ୍ଦ ନାୟକ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଭାଲୁବାହାଲ ଗାଁର ଜଳନ୍ଧର ଟାଙ୍ଗ ତାଙ୍କର 267 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ କ୍ୱିଣ୍ଟାଲ ପିଛା 30 ଟଙ୍କା ହିସାବରେ 8,000 ଟଙ୍କା ଦାବି କରି କହିଥିଲେ ଉଭୟ ସମ୍ପାଦକ ଓ ଡିଓ। ଏହାପରେ ଯାଇ ଆସନ୍ତା ବର୍ଷକୁ ଧାନ ବିକ୍ରି କରିପାରିବୁ ବୋଲି କହିଥିଲେ। ଜଳନ୍ଧର ଏହି ବାବୁମାନଙ୍କୁ ଗୁହାରୀ କରି ନିରାଶ ହେବା ପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭିଜିଲାନ୍ସ ମିଳିତ ଭାବରେ ଶିବତୁଲା ପେକ୍ସରେ ଚଢ଼ାଉ କରି ଭିଜିଲାନ୍ସର ରଙ୍ଗ ଦିଆ 8,000 ଟଙ୍କାକୁ ଜବତ କରିବା ସହିତ ଉଭୟଙ୍କୁ ଗିରଫ କରିଛି। ଏହାପରେ ଶିବତୁଲା ପେକ୍ସରେ କାଗଜପତ୍ର ଯାଞ୍ଚ କରିବା ସହିତ ଉଭୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ସମ୍ପାଦକ କୁନା ନାୟକଙ୍କ ଘରୁ ଭିଜିଲାନ୍ସ ଟିମ୍ ନଗଦ 80,000 ଟଙ୍କା ଏବଂ ଜମିଜମା କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ତେବେ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସୋନପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। ଏହି ଚଢ଼ାଉରେ ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆ, ଇନ୍ସପେକ୍ଟର ରୀତା ପ୍ରଧାନ, ରୋହିତ ରଣା, ଦୁର୍ବାଦଳ ଖେତି, ଯଶକେତନ ବାରିକ ପ୍ରମୁଖ ସାମିଲ ଥିଲେ। ରିପୋର୍ଟ ବିଟିଭି ଓଡ଼ିଆ।